ଆସିଛନ୍ତି ବିଜେଡି ସୁନ୍ ହେଇଯିବ ଯାଜପୁର ଜିଲ୍ଲାରେ। ବିଜେଡି ତ ଆଉ ପାର୍ଟି ରହିବନି, 2029 ଯଦି ଇଲେକ୍ସନ୍ ହୁଏ ବିଜେଡି ପାର୍ଟି ପୁରା ଜିରୋ ହୋଇଯିବ ଏବଂ ଆଗାମୀ ଦିନରେ ଯାହା କହୁଛନ୍ତି ବିଜେଡି ସୁନ୍ ହୋଇଯିବ ଯାଜପୁର ଜିଲ୍ଲାରେ। ଏଇଟା ଯାଜପୁର ଜିଲ୍ଲାରେ ଅୟମ୍ବାରମ୍ଭ, ଏଇଟା ଅୟମ୍ବାରମ୍ଭ ଏଣ୍ଟାୟାର ଓଡ଼ିଶାରେ। ବିଜେଡି ତ ଆଉ ପାର୍ଟି ରହିବନି ଯାହା ଜଣାଉଛି, 2029 ଯଦି ଇଲେକ୍ସନ୍ ହୁଏ ବିଜେଡି ପାର୍ଟି ପୁରା ଜିରୋ ହୋଇଯିବ। କାରଣ ଏ ପାର୍ଟିର ସମସ୍ତେ ଗୋଟେ ଗୋଟେ ଖସୁଛନ୍ତି, ତାଙ୍କ ଲିଡରସିପ୍ ଫେଲୁଅର୍ ହେଲାଣି, ନେତୃତ୍ୱ ବିହୀନ ଗୋଟେ ପାର୍ଟି ବର୍ତ୍ତମାନ ଚାହିଁଛି। ତାଙ୍କ ଭିତରେ ଫାଇଟିଂ ଲାଗି ବର୍ତ୍ତମାନ ସମସ୍ତେ ବିଚ୍ଛିନ୍ନ ହୋଇଯିବେ। ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଇଲେକ୍ସନ୍ ପୂର୍ବରୁ ଯେଉଁ ପ୍ରଚାର କରିଥିଲେ ଆସିଥିଲେ, ସିଏ କହିଥିଲେ 4 ଜୁନ୍ ବିଜେଡ଼ି ସୁନ୍। ଯାଜପୁର ବାସୀଙ୍କୁ ମୁଁ ଧନ୍ୟବାଦ ଦେଉଛି, ସେ ଯାଜପୁରରେ ବିଜେଡ଼ି ସୁନ୍ କରିଛନ୍ତି। ଆଉ ଯାହା ଯାହା ଅଛି ସେ ଆସ୍ତେ ଆସ୍ତେ ସୁନ୍ ହେବାକୁ ଯାଉଛି, ପୁରା ସୁନ୍ ହୋଇଯିବ। ତେଣୁ ଯାଜପୁରବାସୀ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ମାନେ ଯେତେ ଟର୍ଚର୍ ହୋଇଛନ୍ତି ସଂଗ୍ରାମ କରିକି, ସିଏ ତାଙ୍କର ପ୍ରତିଫଳନ ଇଲେକ୍ସନ୍ରେ ଦେଇଛନ୍ତି। ଏବଂ ଆସ୍ତେ ଆସ୍ତେ ବର୍ତ୍ତମାନ ଇଲେକ୍ସନ୍ ପରେ ମଧ୍ୟ ସମସ୍ତେ ଗୋଟେ କରି ଛାଡ଼ୁଛନ୍ତି। ଆଜି ଆମର ମାନନୀୟ ପୂର୍ବତନ ବିଧାୟିକା ସୁନନ୍ଦା ଦାସ ଆଜି ଜଏନ୍ କରୁଛନ୍ତି, ଏବଂ ତାଙ୍କ ସାଙ୍ଗରେ ହଜାର ହଜାର ସଂଖ୍ୟାର ବିଜେଡ଼ି କର୍ମୀ ଏବଂ ନେତା ସବୁ ଜଏନ୍ କରୁଛନ୍ତି। ଭାରତୀୟ ଜନତା ପାର୍ଟି ମାନନୀୟ ପ୍ରଧାନମନ୍ତ୍ରୀ ଏବଂ ନରେନ୍ଦ୍ର ମୋଦିଜୀ ଏବଂ ମୋହନ ମାଝୀ ଏବଂ ମାନନୀୟ ଆମର ରାଜ୍ୟ ସଭାପତିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।